नमस्कार आपण देखुछंती सकाळ ओडिसा जोग ही सुस्थतार आधार केवल शारीरिक नुहे बरं मानसिक आत्मिक उन्नति पाई भी जोग लोडा आउ एक कथा को बुझिबा आरंभ करिछि विश्व धर्म दर्शन भूगोल सीमा डेई विश्वर अन्य प्रांत को अन्य हृदय को व्यापुछि जोग भारतीय द्रष्टा माने कहिछंती जोगमय ए जगत अर्थात जगतरे जोग एवं जोगरे जगत प्रतिवर्ष जून 21 रे सारा विश्व रे पालन हेउछि जोग दिवस जहाँ कुनी आज सबुठी उत्साह सारा विश्व आज जोगमय एही अवसर रे उत्तराखंड डेराडून रे आयोजित जोग दिवस मुख्य उत्सव रे शामिल होई जोगाभ्यास करिछंती प्रधानमंत्री नरेन्द्र मोदी जोग दिवस पाई समस्त शुभकामना जणाइछंती प्राय 60,000 लोक एकाठी होई प्रधानमंत्री मोदी सह जोगाभ्यास करिछंती अवसर उत्तराखंड राज्यपाल एवं मुख्यमंत्री भी जोगाभ्यास करिछंती उत्तराखंड डेराडून रे आयोजित जोग दिवस मुख्य उत्सव रे शामिल होइथिले प्रधानमंत्री नरेन्द्र मोदी एवं समस्त सहित जोगाभ्यास करिथिले समस्त शुभकामना जणाइछंती आंतर्जातिक जोग दिवस रे प्रधानमंत्री नरेन्द्र मोदी एवं प्रधानमंत्री सहित उत्तराखंड राज्यपाल एवं मुख्यमंत्री भी जोगाभ्यास करिछंती तबे 60,000 लोकंकर समागम होइथिला एही जोगाभ्यास कार्यक्रम रे जोग दिवस रे मुख्य उत्सव रे शामिल होइथिले 60,000 लोक एवं समस्ते प्रधानमंत्री नरेन्द्र मोदी सहित जोगाभ्यास करिथिले अंतर्जातीय योग दिवस अवसर राजस्थान कोटारे मध्य आयोजित होई स्वतंत्र योगाभ्यास कार्यक्रम जो हजार हजार लोक योगाभ्यास कराइले बाबा रामदेव एथिरे राजस्थान मुख्यमंत्री वसुंधरा राजे मध्य योग देथिले एही अवसर योग द्वारा केमिति जणे मनीष निरोग रही पार से संपर्क में लोक बुझाई बाबा रामदेव से हीपरी योग कले सबु खराब अभ्यास दूर हुए बोली से योग दिवस को नहीं लोकों मध्य बेस उत्साह भी देखा मिली भद्राणि पश्यन्तु मा कश्चूमसतो मा सदगमय तमसो मा। अब प्रार्थना के बाद योगाभ्यास के क्रम में हम सबसे पहले योगिक व्यायाम से ही आज के अनुशासन से आत्म उपचार से गे और भारत है देश वो शुभकामना यहाँ है सर्वे भवंत सुखिनः की प्रार्थना यहाँ है सब सुखी हो सब निरोगी हो। मैंने अपने बारे में सुबह उठ करके ही सोचा करो। अंतर्जातिक योग दिवस अवसर राज्य विभिन्न स्थान में लोक मैंने एकाठी होती योगाभ्यास करवसर भुवनेश्वर नयापल्ली स्थित कस्तूरबा शिक्षा केन्द्र में योग कार्यक्रम को पूरी महाराजा दिव्य सिंह देव उद्घाटन करते सुस्थ शरीर पाई योग केते जरूरी से नहीं लोकों को बुझाई गजपति महाराजा से कहते योग मानव समाज पर अमूल्य संपद योग मनीष शरीर पर निहाती जरूरी मानव शरीर यात्रा पर योग गुरुत्वपूर्ण योग को जो भाई भाव में घरे घरे पहुंचाई बाबा रामदेव ताक प्रशंसा कर गजपति आंतर्जातिक योग दिवस एही अवसर समस्त प्रति आह्वान दिया जाए सारा विश्व रे प्रधानमंत्री नरेन्द्र मोदी मध्य एथिरु बाद पड़ी नहांती डेराडून रे मुख्य उत्सव आयोजित होता योग कार्यक्रम आयोजित होता जो प्रधानमंत्री नरेन्द्र मोदी योग देते
ସମସ୍ତଙ୍କୁ ଶୁଭକାମନା ଜଣାଇଥିଲେ, ଯୋଗାଭ୍ୟାସ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ ଏବଂ ତାଙ୍କ ସହିତ ଉତ୍ତରାଖଣ୍ଡ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗାଭ୍ୟାସ କରିଥିଲେ। ସେପଟେ ଯଦି ରାଜସ୍ଥାନ କୋଟା କଥା କହିବା, ସେଠି ବାବା ରାମଦେବ ମଧ୍ୟ ଯୋଗ ରେ ସମସ୍ତଙ୍କୁ ଏକାଠି ହୋଇ ସାମିଲ କରିଥିଲେ ଏବଂ ଯୋଗାଭ୍ୟାସ କରାଇଥିଲେ। ଏବଂ ଯଦି ରାମଦେବ ବାବାଙ୍କ କଥା କହିବା, ପତଞ୍ଜଳି ଯୋଗ ଶିବିର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଯୋଗ ଦିବସରେ ନୁହେଁ ସାରା ବିଶ୍ୱରେ ଏବଂ ସବୁ ସମୟରେ ବର୍ଷର ତମାମ ଯୋଗ ଦିବସ ଯଦି କହିବା, ପତଞ୍ଜଳି ଯୋଗ ଶିବିର ତରଫରୁ ବିଶେଷ ଉତ୍ସାହ ସମସ୍ତଙ୍କୁ ପ୍ରଦାନ କରାଯାଉଛି ଏବଂ ଯୋଗ ଶିଖାଯାଉଛି, ଯାହାକୁ ବିଭିନ୍ନ ସ୍ଥାନରେ ଲୋକ ମଧ୍ୟ ଗ୍ରହଣ କରିସାରିଛନ୍ତି। ଏବଂ ଯଦି ରାଜସ୍ଥାନ କୋଟା କଥା ଛାଡ଼ିଦେବା ଏବଂ ଯଦି ଆମ ରାଜ୍ୟ କଥା କହିବା, ଆନ୍ତର୍ଜାତିକ ଯୋଗ ଦିବସରେ ମଧ୍ୟ ରାଜ୍ୟର ସବୁ ସ୍ଥାନରେ ଲୋକମାନେ ଏକାଠି ହୋଇଛନ୍ତି, ଯୋଗ ଦିବସ ଅବସରରେ ସମସ୍ତେ ଯୋଗାଭ୍ୟାସ କରୁଛନ୍ତି ଏବଂ ଏହି ବାର୍ତ୍ତା ଦେଉଛନ୍ତି ଯେ କେବଳ ଏଇ ଗୋଟିଏ ଦିନ ନୁହେଁ, ବର୍ଷ ତମାମ ଆମେ ସମସ୍ତେ ଯୋଗ କରିବା, ସୁସ୍ଥ ରହିବା, କେବଳ ଶାରୀରିକ ସ୍ତରରେ ନୁହେଁ ମାନସିକ ସ୍ତରରେ ମଧ୍ୟ ଆମେ ଯୋଗ କରି ସୁସ୍ଥ ରହିପାରିବା। କାରଣ ଏହି ଯୋଗ ହେଉଛି, ଯଦି କହିବା, ଭାରତୀୟ ପ୍ରାଚୀନ ପରମ୍ପରାର ଏକ ଅବଦାନ ଏହି ଯୋଗ, ଏବଂ ଏହି ଯୋଗକୁ ଭାରତର ମୁନି ଋଷିମାନେ ପୂର୍ବରୁ ପ୍ରାକ୍ଟିସ୍ କରୁଥିଲେ, ପୂର୍ବରୁ ସେମାନେ ଯେଉଁ ପନ୍ଥାକୁ ଅବଲମ୍ବନ କରିଥିଲେ, ଆଜି ସେହି ପନ୍ଥାକୁ ସାରା ଦେଶ ଅବଲମ୍ବନ କରୁଛି। ପୁଣି ଥରେ ଫେରିବା, ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଅଛନ୍ତି, ସିଆର୍ପିଏଫ୍ରେ ଥିଲେ, ଯିଏ ଆମକୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯୋଗ ଦିବସ ଅବସରରେ। ଶୁଭଲକ୍ଷ୍ମୀ, ଯାହା ଆପଣ କହିଲେ, ଅଭିନେତ୍ରୀ ମଧ୍ୟ ସାମିଲ ହୋଇଛନ୍ତି ଏହି ଯୋଗ ଦିବସରେ ଏବଂ ସମସ୍ତେ ଆହ୍ୱାନ ଦେଉଛନ୍ତି କି ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଶାରୀରିକ ସ୍ତରରେ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରୁହନ୍ତୁ। ଯଦିଓ ଆମେ ସମୟ ମିଳୁନି ଏବଂ ସମୟ ଯେହେତୁ ଆମ ପାଖରେ ରହୁନି, ସେଥିପାଇଁ ଆମେ ଯୋଗ କରିପାରୁନେ, କିନ୍ତୁ ଗୋଟିଏ ଆହ୍ୱାନ ଦିଆଯାଉଛି ଯେ ସମସ୍ତେ ନିଜ ଦିନ ତମାମର ସମୟ ଭିତରୁ 15 ମିନିଟ୍ ଅଧଘଣ୍ଟା ବାହାର କରନ୍ତୁ ଏବଂ ଯୋଗ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ଆପଣ ଦେଖୁଛନ୍ତି କେତେ ଉତ୍ସାହ ଭରି ରହିଛି ଲୋକମାନଙ୍କ ମଧ୍ୟରେ। ନିହାତି ଭାବେ ଦେଖନ୍ତୁ, ଯୋଗ ଗୋଟିଏ ଜିନିଷ ରହୁଛି ଯୋଉଟାକି ମାନସିକ ଶାରୀରିକ ସ୍ତରରେ ମଣିଷକୁ ସୁସ୍ଥ ରଖିଥାଏ, ସେଥିପାଇଁ ସମସ୍ତେ ଏଇଟାକୁ କରିବା ଦରକାର ବୋଲି, କେବଳ ବର୍ତ୍ତମାନ ନୁହେଁ, ଏଇଟା ପ୍ରାଚୀନ କାଳରୁ ରହିଆସିଛି। ଆପଣ ଦେଖିପାରୁଥିବେ ଯୋଉ ଆମେ ସିଆର୍ପିଏଫ୍ କ୍ୟାମ୍ପସ୍ ପରିସରରେ ଅଛୁ ଆଉ ସେଠି ଯୋଉ ଯୋଗର ଆୟୋଜନ କରାଯାଇଛି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଗୋଟିଏ ଜିନିଷ କହିବେ ଯେ ବର୍ତ୍ତମାନ ଯୋଉ ସମୟ ହେଇଛି, ସମସ୍ତେ କର୍ମବ୍ୟସ୍ତ ରହୁଛନ୍ତି, ଦିନ ତମାମ ବ୍ୟସ୍ତତା ଭିତରେ କାମ ମାନେ ଜୀବନ ବିତାଉଛନ୍ତି, ତ ତା ଭିତରୁ କିଛି ସମୟ ନିଜ ପାଇଁ ବାହାର କରିବାକୁ ଆହ୍ୱାନ ଦିଆଯାଇଛି। ଏହି ଯୋଗ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହିଁ ସେଇଟା ହିଁ ରହିଛି, କିଛି ସମୟ ନିଜ ପାଇଁ କାଢ଼ନ୍ତୁ ଆଉ ନିଜ ଶରୀର ପାଇଁ ବା ନିଜ ଆତ୍ମାର ଶାନ୍ତି ପାଇଁ ଏଇଭଳି ଯୋଗ କରନ୍ତୁ। କାରଣ ଯୋଗ ଗୋଟେ ଏମିତି ଜିନିଷ ରହିଛି ଯେଉଁଥିରେ କି ଯଦି ଆମେ ଦେଖିବ, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରଖିବା ପାଇଁ ଗୋଟେ ପ୍ରକାର ମାଧ୍ୟମ କହିବାକୁ ଗଲେ, ସେଥିପାଇଁ ଯୋଗ ସମସ୍ତେ କରନ୍ତୁ। ସେଥିପାଇଁ ଏଇ ଯେଉଁ ଯୋଗ ଦିବସର ଆୟୋଜନ କରାଯାଇଛି, 2015ରୁ ଏଇଟା ଆରମ୍ଭ ହେଇଛି ଆଉ ଚତୁର୍ଥ ବର୍ଷରେ ଏଇଟା ପଦାର୍ପଣ କରିଛି, ଯୋଗ ଦିବସ ପାଳନ କରାଯାଉଛି, ଯେଉଁଥିରେ କି ସାମିଲ ହେଇଛନ୍ତି ସମସ୍ତେ, ବିଭିନ୍ନ ବୟସ ବର୍ଗର ଲୋକମାନେ ଏଥିରେ ସାମିଲ ରହିଛନ୍ତି ଆଉ ଯେଉଁ ବିଭିନ୍ନ ପ୍ରକାର ଯୋଗ ରହିଛି ତ ସେଇଟାକୁ କରୁଛନ୍ତି। ତ ସିଆର୍ପିଏଫ୍ ପରିସରରେ ଯେଉଁ ଯୋଗ ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ଭାବେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଯୋଗ ଗୁରୁ ଏଥିରେ ସାମିଲ ହେଇଛନ୍ତି ଆଉ ସେମାନେ ହିଁ ଯାହା ଯୋଗ କରୁ, ସେମାନଙ୍କୁ ଦେଖିକି ହିଁ ଯେଉଁ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ରହିଛନ୍ତି ସମସ୍ତେ ଯୋଗ କରୁଛନ୍ତି। ସିଆର୍ପିଏଫ୍ ସହିତ ସିଆଇଏସ୍ଏଫ୍, ବିଏସ୍ଏଫ୍, ITBP ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ମହିଳା ପୁରୁଷ ଛାତ୍ରଛାତ୍ରୀ ସମସ୍ତେ ସାମିଲ ହେଇଛନ୍ତି ଏଥିରେ। ତ ଏଇ ଯେଉଁ ଗୋଟିଏ ଦିନ ରହୁଛି, ଯୋଗ ଦିବସ ରହିଛି, ଏଥିରେ ନିଜ ମନର ଶାନ୍ତି ପାଇଁ ହିଁ ଏଇ ଯେଉଁ ଯୋଗ କରାଯାଉଛି ଆଉ ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ଅଭିନେତ୍ରୀ ମଧ୍ୟ ସାମିଲ ହେଇଛନ୍ତି, ପିଙ୍କି ପ୍ରଧାନ ଏଥିରେ ସାମିଲ ହେଇଥିଲା, ବର୍ତ୍ତମାନ ଶେଷ ହେଇଛି ଯୋଗ, ଶେଷ ହେଇଛି, ତ ତାଙ୍କଠୁ ହିଁ ବୁଝିବା କେମିତି ଲାଗିଲା ଯେଉଁ ଯୋଗ କଲେ। ଗୋଟେ ଆପଣଙ୍କୁ ଜାଣିବାକୁ ଚାହିଁବି କ'ଣ କହିବେ, ଏଇ ଯେଉଁ ଆଜି ଆପଣ ସାମିଲ ହେଇଛନ୍ତି, ଯୋଗ ମଣିଷ ପାଇଁ କେତେ ଆବଶ୍ୟକ ଭାବୁଛନ୍ତି? ପ୍ରଥମେ ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆଜି ଅନ୍ତର୍ଜାତୀୟ ଆମର ଯୋଗ ଦିବସ ଏବଂ ଆଜି ଯୋଗ ଆମେ ସିଆର୍ପିଏଫ୍ ଭିତରେ କରୁଛୁ, ବହୁତ ହି ଆନନ୍ଦଦାୟକ ଏବଂ ହଟ୍ ଯୋଗ ପ୍ରାକ୍ଟିସ୍ କଲୁ ଏବଂ ମୁଁ ସମସ୍ତଙ୍କୁ କହୁଛି ଯୋଗ ହେଉଛି ଆମ ଜୀବନକୁ ଯୋଗ କରିବ, କେବେ ବିୟୋଗ କରିବନି, ଆମେ ସମସ୍ତେ ଯୋଗକୁ ନିଜ ଜୀବନର ଗୋଟେ ଅଙ୍ଗ ଭାବରେ ଗ୍ରହଣ କରିବା କଥା ଏବଂ ଆଇ ଥିଙ୍କ୍ ଆଇ ଆମ୍ ମିସିଂ ଆଉଟ୍ ଅଲସୋ ସୋ ମେନି ନ୍ୟୁ ଥିଙ୍ଗସ୍ ଆଇ ଆମ୍ ଡୁଇଂ ଆଣ୍ଡ ମତଲବ ହେଉଛି ସମସ୍ତେ ଏନକରେଜ୍ ହେବା କଥା। ଯେମିତି କହୁଥିଲେ କି ଆଜି ଗୋଟେ ପ୍ରକାର ରହିଛି ହଟ୍ ଯୋଗ କରାଯାଉଛି, କାରଣ ଯୋଉଭଳି ଭାବେ ଖରାର ପ୍ରକୋପ ରହିଛି ଆଉ
ସେଇଥିରେ ହିଁ ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ଯୋଗ କରିଛନ୍ତି। କାରଣ ଗୋଟିଏ ଜିନିଷ ରହୁଛି, ଏଇ ଯୋଉ ଖରା ଭିତରେ ବି ମଧ୍ୟ ଯୋଗକୁ ମାନେ ଉପଭୋଗ କରିଛନ୍ତି, ମାନେ ଶାନ୍ତିର ସହିତ ଯୋଗ କରିଛନ୍ତି। ଖରା କୌଣସି ପ୍ରଭାବ ପକେଇନି ଯୋଉମାନେ ଏଥିରେ ସାମିଲ ହେଇଛନ୍ତି। ତ ଯୋଉଟାକୁ କି କହୁଥିଲେ, ଯେମିତି ଆପଣ ଶୁଣୁଥିଲେ ପିଙ୍କି ପ୍ରଧାନ ଜୀ ହଟ୍ ଯୋଗା କରୁଛନ୍ତି, କାରଣ ଖରାର ତାତି ସହିତ ଯୋଗା କରୁଛନ୍ତି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯୋଗର ଯାହା ଯୋଉ ଭଙ୍ଗୀ ରହିଛି, ଯାହା ଯୋଗାସନ ରହିଛି, ସବୁକୁ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଆସନ କରୁଛନ୍ତି। ଆଉ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ବା ଶେଷ ହୋଇଛି ଏଇ ଯୋଉ ଯୋଗା କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ ସମସ୍ତେ ବେଶ ଉତ୍ସାହର ସହିତ ଆଜିର ଏଇ ଯୋଉ ଯୋଗ ଦିବସ ବା ଯୋଗ କରୁଛନ୍ତି, ସେଇଟାକୁ ଉପଭୋଗ କରିଛନ୍ତି, ଯୋଗ ସହିତ ତାକୁ ଏନ୍ଜୟ କରିଛନ୍ତି, ସେଇଟା ହେଉଛି ବଡ ଜିନିଷ। ସ୍ୱାତି ଆମେ ଯଦି କହିବା, ଆମେ ନିଶ୍ଚିତ ଭାବରେ ଯୋଉ ସମୟ ମିଳୁଛି ଆମକୁ, ଆମେ ତା ଭିତରେ କର୍ମବ୍ୟସ୍ତତା ଭିତରେ ହୁଏତ ଯୋଗ କରିପାରୁନେ, କିନ୍ତୁ ଯେଉଁମାନେ ଯୋଗ କରୁନେ ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଆମେ ମଧ୍ୟ ଆହ୍ୱାନ କରିବା। ଆପଣଙ୍କୁ ମଧ୍ୟ ମୁଁ କହି ରଖୁଛି, ଯଦି ଆମେ ସମୟ ପାଇପାରୁନେ ଯୋଗ ପାଇଁ, ନିଶ୍ଚିତ ଭାବରେ ଆମେ ଆଜିଠୁ ହିଁ ଶପଥ ନେବା ଯୋଗ କରିବା, କାରଣ ଏହା କେବଳ ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ ମଧ୍ୟ ଆମକୁ ସୁସ୍ଥ ରଖୁଛି। ଏବଂ ଯାହା ଆଜିର ଦିବସରେ, ଆଜିର ଦିନରେ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ଏତେ କର୍ମବ୍ୟସ୍ତତା ଭିତରେ ଆମେ ବହୁତ ଚିନ୍ତା ପ୍ରକଟ କରୁଛେ, ଚିନ୍ତାରେ ରହୁଛେ, ଏବଂ ତା ଭିତରେ ଏହି ସବୁ ଷ୍ଟ୍ରେସ୍ ଯଦି ଆମେ କହିବା, କେବଳ ସେସବୁ ଲାଘବ ହୋଇପାରିବ ଯୋଗ ଦ୍ୱାରା। ଏବଂ ଆଜି ମଧ୍ୟ ଆମେ ଦୁଇ ଜଣ ଶପଥ ନେବା ଯେ ଆମେ ଆଜିଠାରୁ ହିଁ ଯୋଗ କରିବା ଏବଂ ନିଜ ଶରୀରକୁ ସୁସ୍ଥ ରଖିବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଶୁଭଲକ୍ଷ୍ମୀ ଆପଣଙ୍କୁ। ଆପଣ ଦେଖୁଥିଲେ ସିଆର୍ପିଏଫ୍ ପରିସରରୁ କେତେ ଲୋକ ସାମିଲ ହୋଇଛନ୍ତି ଯୋଗ ଦିବସ ଅବସରରେ, ଏବଂ ଅଭିନେତ୍ରୀ ମଧ୍ୟ ନିଜକୁ ସାମିଲ କରିଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି ଏହି ଯୋଗ ଦିବସରେ ନିଜକୁ ସାମିଲ କରି, ଏବଂ ବହୁତ କିଛି ନୂଆ ଶିଖିଛନ୍ତି ଏହି ଯୋଗ ଦିବସରେ। ତା ସହିତ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି କି ଆପଣମାନେ ମଧ୍ୟ ଯୋଗ କରନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ।